ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଶାଗୁ ପଣା। ତ ଶାଗୁ ପଣା ପାଇଁ ଶାଗୁକୁ ଆମେ ପ୍ରଥମେ ବତୁରେଇ ନେବା। ବତୁରିବା ପାଇଁ ଆମେ ଏଇଠି ଅଧଘଣ୍ଟା ତାକୁ ଛାଡ଼ିଦେବା। ତ ଏଇଠି ଆମର ଶାଗୁ ବତୁରି ଯାଇଛି। ଶାଗୁରେ ଆମେ ପ୍ରଥମେ ଫ୍ରୁଟ୍ସ ପକାଇବା। ତ ଆପଣ ଯେକୌଣସି ବି ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ମୁଁ ଏଇଠି କଦଳୀ ଆଉ ସେଉ ଫଳ ୟୁଜ୍ କରିଛି। ତାପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ଦେବା, ନଡ଼ିଆ, କ୍ଷୀର ଆଉ ଗୁଡ଼। ତ ଆପଣମାନେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ଟା ଅଧିକ ଭଲ ହୋଇଥାଏ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆମେ ସର୍ଭ କରିବା। ତ ମୁଁ ଏଇଠି ସର୍ଭ କଲାବେଳେ ନେଇଛି ହେଲା ଛେନା। ତ ଆପଣମାନେ ଛେନାକୁ ଗୋଳେଇ ବି ପାରିବେ, କିନ୍ତୁ ମୁଁ ଏହାକୁ ଉପରେ ନେଇଛି। ତ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଶାଗୁ ପଣା। ତ ଏହାକୁ ଆପଣମାନେ କୌଣସି ଉପାସ ବାର ହେଉ କିମ୍ବା ଖରା ଦିନରେ ହେଉ, ଆପଣମାନେ ଖାଇପାରିବେ। ଏହା ହେଲ୍ଦି ହେଇଥାଏ। ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଜିର ଶାଗୁ ପଣା କେମିତି ଲାଗିଲା।